ଦିନେ ଚାରିପାଖରେ ଘେରି ରହୁଥିଲେ ସୁରକ୍ଷାକର୍ମୀ। ଦାମିକିଆ କାର ଯୋଗେ ଯାତ୍ରା କରିବା ଥିଲା ନିତିଦିନିଆ କଥା, ମାତ୍ର ଏବେ ବଦଳି ଯାଇଛି ସମୟ। କାର ବଦଳରେ ସାଇକେଲରେ କରୁଛନ୍ତି ପିଜା ଡେଲିଭରି। ଆଫଗାନିସ୍ତାନର ପୂର୍ବତନ ମନ୍ତ୍ରୀକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କଥାରେ ଅଛି, ସମୟ ବଡ଼ ବଳବାନ, ସମୟ ଭଲ ଥିଲେ ସବୁ ଠିକ୍ ଥାଏ, ସମୟ ଖରାପ ପଡ଼ିଲେ ହାତରୁ ଚାଲିଯାଏ ଅର୍ଥ, କ୍ଷମତା, ପଦପଦବୀ, ସବୁକିଛି। ଭିକାରୀ ରାଜା ହୁଏ କିମ୍ବା ରାଜା ପାଲଟିଯାଏ ଭିକାରୀ। ଏବେ ଏହି କଥାର ସତ୍ୟତା ପ୍ରମାଣିତ ହୋଇଛି ଆଫଗାନିସ୍ତାନର ଜଣେ ପୂର୍ବତନ ପାୱାରଫୁଲ୍ ମନ୍ତ୍ରୀଙ୍କ କ୍ଷେତ୍ରରେ। ଏବେ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଆଫଗାନିସ୍ତାନର ଅସରଫ ଘନି ସରକାରଙ୍କ ମନ୍ତ୍ରିମଣ୍ଡଳରେ ଥିବା ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ କାହାଣୀ, ଯିଏ ଏକ ବର୍ଷ ଧରି ଜର୍ମାନରେ ପିଜା ଡେଲିଭରି ବୟର କାମ କରିଆସୁଛନ୍ତି। ସୂଚନା ଅନୁସାରେ 2018 ଘନି ସରକାରଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଥିବା ସୟେଦ ଅହମ୍ମଦ ଶାହ ସାଦତ ବେଶ ପ୍ରଭାବଶାଳୀ ଥିଲେ। ତାଙ୍କୁ ଦିଆଯାଇଥିଲା ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ଦାୟିତ୍ୱ। ଅକ୍ସଫୋର୍ଡ ୟୁନିଭର୍ସିଟିରୁ କମ୍ୟୁନିକେସନ ଏବଂ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ 2-2 ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ମାତ୍ର କୌଣସି କାରଣରୁ ଘନିଙ୍କ ସହ ମନମାଳିନ୍ୟ ହେବାରୁ ସେ 2020 ଚାଲିଯାଇଥିଲେ ଜର୍ମାନୀ। ସେବେଠାରୁ ସେଠାରେ ଏକ ପିଜା ଯୋଗାଣ କମ୍ପାନୀରେ ଡେଲିଭରି ବୟ ଭାବରେ କାମ କରିଆସୁଛନ୍ତି। ଜଣେ ଫଟୋ ସାମ୍ବାଦିକ ତାଙ୍କର ଫଟୋ ଉଠାଇବା ପରେ ତାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଫଟୋରେ ପୂର୍ବତନ ମନ୍ତ୍ରୀ ନାରଙ୍ଗୀ ରଙ୍ଗର ପୋଷାକ ପିନ୍ଧି ପଛରେ ବ୍ୟାଗ୍ ପକାଇ ସାଇକେଲରେ ଏକ ରାସ୍ତାରେ ଯାଉଥିବା ଦେଖାଯାଇଛି। ଏବେ ଆଫଗାନିସ୍ତାନ ପରିସ୍ଥିତି ନେଇ ବେଶ୍ ଦୁଃଖ ପ୍ରକାଶ କରିଛନ୍ତି ସୟେଦ ଅହମ୍ମଦ ଶାହ ସାଦତ। ଦିନେ ଯାହାଙ୍କ ଚାରିପାଖେ ନିରାପତ୍ତା ରଖି ପଇଁତରା ମାରି ସୁରକ୍ଷା ଯୋଗାଉଥିଲେ, ସେ ଆଜି ବିଦେଶର ରାଜରାସ୍ତାରେ ଏପରି ସାଇକେଲ ଚଳାଇ ଏକୁଟିଆ ପିଜା ବିକିବାକୁ ଅନେକ ସମୟର ଖେଳ ବୋଲି ମନ୍ତବ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।